श्री गणेशाय नमः। नमस्कार बंधुगण, जय जगन्नाथ। आज पवित्र दिन में आसत श्री श्री दुर्गा पुराण बा देवी महात्म्य आरंभ करने पूर्वर गणपतिंकर वंदना करिबा। जय आहे गजानन गौरींक सूत, गजबदन गणेश तोर एक दंत, पृथुल उदर सुंदरे मोहित तोर, इंदुर वाहने भ्रमु जगत मध्यर, विद्या बुद्धि रे तुम्भंकु न जिणे कही तो, अग्रे पूजा पाई थाओ सबुठी विदित, तुम्भरी सुदया हेले आहे गणनाथ, मूर्ख होइथिले से हुई विख्यात, दया कर सिद्धिरस्तु प्रति हृदय रे, कहि दियो विद्या प्रभु पुराण तत्व रे, करिबि लिखन मोहि दया कले तू ही, सहाय हुओ गणेश कंठे बसी रही, श्री दुर्गा पुराण लेखी बाकू मने ध्याई, दया बही कही दियो कंठे बसी रही, मानस बळीछि मुझे दिन हरिहर, एतिकी सुदया कर आहे लंबोदर, आउ किछि मागु नाही पार्वती कुमार, ज्ञान नाही हीन मुहि प्रणमे पयर, मागु नाही धन जन कही देव पद, दया करिथिब तुम्भे न होई विषाद। एबे आसंतु शुणिबा श्री श्री दुर्गा पुराण अष्टविंश अध्याय। आज विषय रही महिषासुर वध। राजोवाच कहन्ति सुरथ राजा मुनि को अनाई, रक्त बीज वध कथा कहिल गोसाई, तब मुख शुणिलु तो देवी चरित, मुकति लभिब मुहि एहि संसारे तो, शक्तिमयी जोग माया दृष्ट करी हत, संसारे रखिबे देवी सन्थंकु पालित, जानिला कि न जानिला महिषा असुर, शुणिबा पाई मानस बळई मोहर। ऋषिवाच कहउछन्ति ऋषिवर शुण हे राजन, महिषा बसी अछई होइन मौन, मनरे भावुछि वीर शेरमणि मोरे, आसी बसिब हृदय सिंहासन परे, विहलित करुअछि तारूप अंतरे, किपरि मोहर राणी हेब रूपसी रे, भावना स्रोतरे भासी चालिछि दानव, रक्त बीज जाई अछि आनिब ता भाव, ताहा देखि मंत्री तार बोलई बचन, किंपाई मौन हुओ त्रिपुर राजन,
କେଉଁ ଦ୍ରବ୍ୟ ଊଣା ଅଛି ରାଜ୍ୟରେ ତୋହର, ସେ ନାରୀର ଚିନ୍ତା ଦୂର କର ମନୁ ତୋର। କହି ମହିଷାସୁର ଶୁଣ ମନ୍ତ୍ରୀ ମୋର, ମୋ ହୃଦ ବହୁ ଅଛଇ ସେ ସୁନ୍ଦରୀ ସାର। ସେ ମୋର ପ୍ରାଣ ଅଟଇ ନବୀନ ଯୁବତୀ, ଅସ୍ଥିର ହୁଅଇ ମନ ଥୟ ନୁହେଁ ମତି। କେମନ୍ତେ ଲଭିବି ମୁହିଁ ସେ ରମଣୀ ମଣି, ମାନସ ମଧ୍ୟରେ ରହି ଦହୁଅଛି ପୁଣି। ଯେଉଁଦିନ ଠାରୁ ମୁହିଁ ଶୁଣିଲି ବନର, ଚିତ୍ତ ମୋର ସ୍ଥିର ନୁହେଁ ଆଣିବି ମୋ ପୁର। ଅନ୍ଧକ ମନ୍ତ୍ରୀ ବଚନ ନ ଶୁଣଇ କିଛି, କହଇ ଶୁଣ ହେ ମନ୍ତ୍ରୀ ମନରେ ଭାବୁଛି। ଯାଇଅଛି କନିଷ୍ଠ ମୋ ଆଣିବ ସୁନ୍ଦରୀ, ମହାଯୋଦ୍ଧା ରକ୍ତ ବୀର୍ଯ୍ୟ ବଳେ ତାକୁ ଧରି। ସୁନ୍ଦରୀ ବିନା ମୋ ମନ ହୁଅଇ ଅସ୍ଥିର, କେମନ୍ତେ ଆସିବ ସେହି ଜେନା ବଳିପୁର। ଏମନ୍ତ ବାଣୀ କହି ମହିଷା ଅସୁର, ଅନ୍ଧକ ଶୁଣି ନୀରବ ହୋଇଲା ସତୋର। ପ୍ରବେଶ କରଇ ଦୂତ ମହିଷା ଛାମୁର, ପ୍ରଣାମ କରଇ ଚାହିଁ ଶୁଣ ମୋର ଗିର। ବିନୟ ହୋଇଣ କହେ ଯୋଡ଼ିବେନି କର, ଶୁଣିମା ହୁଅନ୍ତୁ ରାଜା ଯୁଦ୍ଧ ସମାଚାର। ଅନାୟକ ହୋଇ ବୀର ସେ ମହିଷାସୁର, କି ବାରତା କୁହ ଦୂତ ବିଳମ୍ବ ନ କର। ଯୁଦ୍ଧକ୍ଷେତ୍ରେ ତୁମ୍ଭ ଭ୍ରାତା ହୋଇଲେ ବିନାଶ, ଚଣ୍ଡୀଗଣେ ସୈନ୍ୟ ତୁମ୍ଭ ଯୁଦ୍ଧେ କଲେ ଶେଷ। ରକ୍ତ ବୀଜକୁ ମାରିଲା ସାମାନ୍ୟ ସେ ନାରୀ, ଏତେ ବଡ଼ ଯୋଦ୍ଧା ହୋଇ ପ୍ରାଣ ନେଲା ତାରି। ଶୁଣି ସେ ମହିଷାସୁର ଚିନ୍ତଇ ମନର, ନିଶ୍ଚୟ ଆଣିବି ମୁହିଁ ଧରି ଚାର କର। ଆଜ୍ଞା ଦେଲା ସଜ କର ମୋହର ସୈନ, ରଣକ୍ଷେତ୍ରେ ଯିବି ମୁହିଁ ଆଣିବି ବହନ। ତାହାର ବାଳକୁ ଧରି ଆଣିବି ନିଶ୍ଚୟ, ମହିଷାସୁରର ମନ ହୁଅଇ ଅଥୟ। ରଜନୀ ଆସଇ ତହିଁ ଲୁଚନ୍ତି ଅରୁଣ, ସିନ୍ଦୁର ପ୍ରାୟ ଦିଶଇ ପଶ୍ଚିମ ତକ୍ଷଣ। ତପନ ଯେ ଲୁଚି ଗଲେ ହସି ଦେଇ ହସ, ଅନ୍ଧକାର ଆସିଗଲା ଘୋଟି ଦଶ ଦିଶ। କଳା ଶାଢ଼ୀ ପିନ୍ଧି ଦେଇ ସେ ରଜନୀ ରାଣୀ, ଧାଇଁ ଆସେ ଧରଣୀରେ ଗର୍ଜଇ ସେ ପୁଣି। ଘୋଟି ଯାଏ ଘନ ରାଶି ଅବନୀ ମଧ୍ୟରେ, ତାରାମାନଙ୍କ ଆକାଶେ ଉଜ୍ଜ୍ୱଳ ହସ୍ତରେ। ଦରବାର ଶେଷ କରି ଚଳି ଯେ ମହିଷା, ରାଣୀମାନେ ବନ୍ଦାପନା କରିଲେ ସହସା। ଚନ୍ଦ୍ରାବତୀ ପାଶେ ବସି କହଇ ବଚନ, ବୀର ସଦିଶଇ କିମ୍ପା ତୁମ୍ଭରି ଆନନ। ଅଛନ୍ତି ତୁମ୍ଭର ଏକ ସତ ଯେ ରମଣୀ, ଭୋଗ କରୁଅଛ ତୁମ୍ଭେ ତାଙ୍କ ସଙ୍ଗେ ପୁଣି। କେଉଁ ପରି ମନ ତୁମ୍ଭ ମଳିନ ଦିଶଇ, କୁହ ପ୍ରାଣନାଥ ତୁମ୍ଭେ ବିରସ କିମ୍ପାଇଁ। କହି ମହିଷା ବୀର ଶୁଣ ପ୍ରିୟ ସହି, ରତ୍ନଗିରି ମଧ୍ୟେ ଅଛି ସୁନ୍ଦରୀ ଯେ ତହିଁ। ସେହି ମୋର ହୃଦୟକୁ ବିଦାରି ଦିଅଇ,
ତାହା ବିନୁ ଆନ କିଛି ଲୋଡ଼ା ମୋର ନାହିଁ। ସେହି ମୋର ମନ ପ୍ରାଣ ଆରେ ପ୍ରାଣେଶ୍ୱରୀ, ତାହା ବିନୁ ଆନ ସବୁ ଗରଳର ପରି। କହଇ ଯେ ଚନ୍ଦ୍ରାବତୀ ଶୁଣ ପ୍ରାଣନାଥ, କିଏ ସେହି ନାରୀ ବସି ଘଟାଏ ଅନର୍ଥ। ଜାତି କୁଳ ନାହିଁ କିଛି ସେହି ରମଣୀର, କିମ୍ପାଇଁ ବଳୁଛି ମନ ପ୍ରାଣ ପ୍ରିୟା ମୋର। ନ ଶୁଣଇ ମହିଷା ଯେ ଚନ୍ଦ୍ରାବତୀ ବାଣୀ, ସେ ସୁନ୍ଦରୀ ବିନା କିଛି ନାହିଁ ମୋର ରାଣୀ। ଭୋଜନ ନାହିଁ ତାହାର ଶଯ୍ୟାରେ ଶୁଅଇ, ରାଣୀମାନେ ସେବା କରୁଥାନ୍ତି ବସି ରହି। ଏମନ୍ତେ ନିଦ୍ରିତ ଗଲା ମହିଷା ରାଜନ, ଚୈତ୍ର ଶୁକ୍ଳ ନବମୀ ହୋଇଛି ସେଦିନ। ଦେଖଇ ସ୍ୱପ୍ନ ରାଜନ ଯୁବତୀ ରତନ, ପାଖରେ ବସି ହସୁଛି ଦେଖାଇ ଦର୍ଶନ। ଦେଖଇ ମହିଷାସୁର ସୁନ୍ଦରୀ ପାଖର, ଧରିବା ପାଇଁ ଉଠିଲା ବଢ଼ାଇଲା କର। ନ ପାରଇ ଧରି ସେହି ସେ ବୀର ମହିଷା, ପଳାଇ ଯାଉଛି ସେହି ବିଭ୍ରମ ସହସା। ଧାମଇ ମହିଷା ପଛେ ଉନ୍ମତ୍ତ ହୋଇ, ରହ ରହ ଯିବୁ କେଣେ ଉଚ୍ଚରେ କହଇ। ଶୁଣି ପୁର ନାରୀମାନେ ଉଠନ୍ତି ନିଦ୍ରାରୁ, ମହିଷା ବିଭ୍ରମ ଦେଖି ବାକ୍ୟ ନାହିଁ ଚାରୁ। ଏମନ୍ତ ଦେଖି ଭୟରେ ନ କହନ୍ତି ବାଣୀ, ଚନ୍ଦ୍ରାବତୀ ବୁଝାଇଲେ ହସେ ବୀରମଣି। ପୁଣି କରଇ ଶୟନ ମହିଷା ଅସୁର, ଦେଖଇ ସ୍ୱପ୍ନ ରାତ୍ରରେ ପେଚକର ସ୍ୱର। ଉଡ଼ି ଆସି ବସିଯାଏ ମଥାରେ ତାହାର, ଲଣ୍ଡିତ ମସ୍ତକ ହୋଇ ପାଖରୁ ଦ୍ରୁତର। ହସି ଦେଇ ପଡ଼ିଯାଇ ଗଡ଼ଇ ଭୂମିରେ, କାନ୍ଦନ୍ତି ବିଧବା ନାରୀ ବାହୁନି ସେଠାରେ। ଗୃଧ୍ର ପକ୍ଷୀ ଉଡ଼ି ଆସି ବସଇ ମଥାରେ, ଥଣ୍ଟରେ ଆଘାତ କରେ ରୁଧିର ଜରରେ। ମହିଷା ଯେ ଏହିପରି ସ୍ୱପ୍ନ ଦେଖୁଥାଇ, ହସ୍ତରେ ଖଡ୍ଗ ଧରିଣ ଦ୍ରୁତରେ ଧାମଇ। ପୁଣି ଗର୍ଜନ କରଇ ମହିଷା ଅସୁର, ଧାଇଁ ଆସନ୍ତି ଦାସୀଏ ନ ଯାନ୍ତି ଭୟର। ବିଭ୍ରମ ହୁଅଇ ମତି ଆଣିବି ସୁନ୍ଦରୀ, କାଲି ପ୍ରଭାତ ସମୟେ ଯିବି ପାଶେ ତାରି। ନ ଶୁଣଇ ବାଣୀ ତାର ବୀର ସେ ମହିଷା, ନ ଆସଇ ନେତ୍ରେ ତାର ନିଦ୍ରା ଯେ ସହସା। ଏହିପରି ରଜନୀଟି ଗତ ହୋଇଗଲା, ଉଠିଣ ମହିଷାସୁର ମୁଖ ପଖାଳିଲା। ସୁନ୍ଦରୀ ନୟନେ ତାର କରିଅଛି ଘର, ଉଚ୍ଚାଟ ହୁଅଇ ମନ ଆଣିବ ତା ପୁର। ନ ମାନଇ ମହିଷା ଯେ କାହାର ବଚନ, କେବଳ ସେ ରମଣୀର ଦିଶଇ ବଦନ। ଦେଖି ନାହିଁ ନୟନରେ ସେହି ରାମାବର, ସପନରେ ଦେଖିଅଛି ରୂପକୁ ତାହାର। ମାୟାରେ ଆଚ୍ଛନ୍ନ ହେଉଅଛି ନୃପବର, କେମନ୍ତେ ଆଣିବ ସେହି ରମଣୀକୁ ପୁର। ଅମରପୁରେ ଅମରେ କରନ୍ତି ବିଚାର, କେମନ୍ତେ ମୃତ୍ୟୁ ଲଭିବ ମହିଷା ଅସୁର। ରହିଅଛନ୍ତି ଅନାଇ ଅମର ସକଳ,
କେମନ୍ତେ ନାଶ ହୋଇବ ସେ ରମ୍ଭର ବାଳ। ମେଳ ହୋଇ ଦେବଗଣ ସ୍ତୁତି ଆରମ୍ଭିଲେ। ଜୟ ଦୁର୍ଗା କହି ସର୍ବେ ପ୍ରଣାମ କରିଲେ। ଜୟ ଜୟ ଦୁର୍ଗା ମାଗୋ କୃପାରୁ ଦେବହି। ଜୟ ଜୟ ଦୁର୍ଗା ମାଗୋ ଦୟା କର ତୁହି। ଜୟ ଜୟ ଦୁର୍ଗା ମାଗୋ ଦୃଷ୍ଟ ନାଶ କର। ଜୟ ଜୟ ଦୁର୍ଗା ମାଗୋ ସୁର ସଂହାର। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ। ଜୟ ଜୟ ଦୁର୍ଗା ମାଗୋ ଭୟ ଦାୟିନୀ। ଜୟ ଜୟ ଦୁର୍ଗା ମାଗୋ ତୁହି ଭଗବତୀ। କର ଯୋଡ଼ି ଦେବଗଣ କରୁଛନ୍ତି ସ୍ତୁତି। ଏମନ୍ତେ ଦେବତା ଗଣ ସ୍ତୁତି କରୁଥାନ୍ତି। ହୃଦୟ ମଧ୍ୟରେ ବସି ଧ୍ୟାନରେ ଚିନ୍ତନ୍ତି। ସକଳ ଦେବତା ଗଣ ପ୍ରଣମୀ ଭକ୍ତିରେ। ଉଦ୍ଧାର କର ଗୋ ମାତ ବିପଦୁ ସତରେ। ଏମନ୍ତ ଦେବଙ୍କ ସ୍ତୁତି ଶୁଣି କୃପା ବହି। କହନ୍ତି ଭୟକୁ ତେଜ ସ୍ୱର୍ଗେ ଥାଅ ରହି। ନିଶ୍ଚୟ ଦୃଷ୍ଟ ଦନୁଜ କରିବି ସଂହାର। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ନାସିବି ଅସୁର। ସମନ ଭୁବନ ଜୀବ ଶୁଣ ମୋର ଗିର। ସନ୍ତାପ ଦୂର ହୋଇବ ସ୍ଥିର ଚିତ୍ତ କର। ମନରେ ଚିନ୍ତା କରିଲେ ଜଗତ ରକ୍ଷଣୀ। ପ୍ରବେଶ ହୋଇ ବୋଲନ୍ତି ସେହି ଗୋସାମଣୀ। କାଳିକ ବାଚ ବୁଲୁଥିଲେ ମହାକାଳୀ ଯୁଦ୍ଧ କ୍ଷେତ୍ରେ ରହି। ରୁଧିର ବୁନ୍ଦାଏ ମାତ୍ର ନ ଦେଖିଲେ କାହିଁ। ଲୋହିତର ସନାରେ ଲହ ଲହ ସେ କରି। ଗଣ୍ଡ ଦେଶେ ମୁଣ୍ଡ ମାଳ ଶୋଭଇ ତାହାରି। ପ୍ରବେଶ ହୋଇଲେ ଯାଇ ଦୁର୍ଗାଙ୍କ ପାଶର। କହୁଛନ୍ତି କାହିଁ ରକ୍ତ ତୃଷାରେ ଆତୁର। ଦୁର୍ଗାଙ୍କୁ ଚାହିଁ ବୋଲନ୍ତି ସେହି ମହାକାଳୀ। ତୃପତି ନୁହେଁ ଅନ୍ତର ଦିଅ ମୋତେ ବଳି। ଲହ ଲହ ଜିହ୍ୱା କରି କହନ୍ତି ବଚନ। କ୍ଷୁଧାରେ ଆତୁର ମୋର ଗର୍ଭ ଅଛି ଶୂନ୍ୟ। ଶୁଣି ତାର ବାକ୍ୟ ଦୁର୍ଗା ବୋଲନ୍ତି ହେ କାଳୀ। ନିଶିଅନ୍ତେ ଭୋଜନ ତୁ କରିବୁନ ଭାଳି। ଆତ୍ମା ତୋର ତୃପ୍ତି ହେବ କହନ୍ତି ଶପତି। ପିବୁ ରୁଧିର ତୁହି ଛାଡ଼ ମନୁ ଭ୍ରାନ୍ତି। ଅସ୍ଥିର ନ ହୁଅ ତୁମ୍ଭେ କ୍ଷଣେ ଯାଅ ରହି। ରୁଧିର ପାନ କରିବୁ ଦଣ୍ଡେ ଥାଅ ରହି। ଏମନ୍ତ ପ୍ରବୋଧ ଦେଇ ମାତ ମାହେଶ୍ୱରୀ। ବସାନ୍ତି ପାଖରେ କାଳୀ ଶୁଣ ବାକ୍ୟ ମୋରି। ନିଶିଅନ୍ତ ହୋଇଗଲେ ଆସିବ ପ୍ରଭାତ। ଆସିବେ ଅସୁର ଗଣ ହୋଇ ଉନ୍ମତ୍ତ। ତାହାଙ୍କ ରୁଧିର ପାନ କରିବୁଲ ତୁହି। ହରଷ ହୋଇଣ କାଳୀ ଭ୍ରମଣ କରଇ। ଏଥୁ ଅନ୍ତେ ରଜନୀ ଯେ ଦୂର ହୋଇଗଲା। ବାୟସ ଜାଣି ନ ଯାଇ ଉଡ଼ି ଡାକ ଦେଲା। କୁହୁ କୁହୁ ସ୍ୱରେ ପିକ ଡାକଇ ମଧୁରେ। ଶଯ୍ୟା ତ୍ୟାଗ କରିଲେ ଅସୁର ଯେ ହର୍ଷରେ। ନିଶି ହୋଇଗଲା ଶେଷ ପ୍ରଭାତ ହସିଲା। ଦଶ ଦିଗ ଅନ୍ଧକାର ଦୂର ହୋଇଗଲା। ମହିଷାକ ହୋଇ ତାର ମନ୍ତ୍ରୀକୁ ହକାରି। ସଜାଅ ମୋହର ସୈନ୍ୟ ବିଳମ୍ବ ନ କରି। ମନ୍ତ୍ରୀ କହି ରାଜନ ଶୁଣ ମୋର ଗିର।
ସଜ ହୋଇଛନ୍ତି ସର୍ବସୈନ ତୋହର। ମହିଷା ଦେଖୋଇ ସେହି ରୂପସୀ ତରୁଣୀ, ରୂପରେ ମୋହିତ ନେଉଛି ତା ମନ କିଣି। ହାତ ଠାରି ଡାକୁଅଛି ଆସରେ ମହିଷା, ଧରି ନେଇ ଯିବୁ ତୋର ନାହିଁ ମୋ ଭରସା। ସଜାଇଛି ମନ୍ତ୍ରୀ ତାର ବୀରମାନ ଯେତେ, ଜେନାବଳି ରାଜେ ବୀର ରହିଛନ୍ତି ଯେତେ। 1 ଲକ୍ଷ ହାତୀ ପୁଣି 2 ଲକ୍ଷ, 4 ଲକ୍ଷ ପଦାତିକ ଅସ୍ତ୍ର ଧରି ଦକ୍ଷ। ମାଲମାନ ଦଲ ଦଲ ହୋଇଛନ୍ତି ରହି, ଯୁଦ୍ଧକ୍ଷେତ୍ରେ ବିନାଶିବେ ଚଣ୍ଡୀଙ୍କୁ ନିଠାଇ। 16 ଲକ୍ଷ ରଥ ମଧ୍ୟ ଯୋଦ୍ଧା ଛନ୍ତି ରହି, ଢାଲ ତରବାରି ଧରି ଛାତିକି ଫୁଲାଇ। ସମରେ ଜିଣି ଆଣିବେ ସୁନ୍ଦରୀ ରାଜନ, ହରଷ ହୁଅନ୍ତି ବୀର ନାଚି ହୃଷ୍ଟ ମନ। ଦକ୍ଷିଣ ଅନ୍ଧକ ମନ୍ତ୍ରୀ ବିରସ ବଦନ, ଆଜ ନିଶ୍ଚୟ ମହିଷାର ଯିବ ତ ଜୀବନ। ନ ମାନଇ ମହିଷା ଯେ ବଚନ କାହାର, ସୁନ୍ଦରୀ ନିମନ୍ତେ ବୀର ହୁଅଇ ଅସ୍ଥିର। ମନ୍ତ୍ରୀ ଯାଇ ଜଣାଇଲା ଶୁଣ ନୃପବର, ସୈନ୍ୟମାନେ ରହିଛନ୍ତି ଆଜ୍ଞା ଦେଲେ ତୋର। ଯିବେ ଅଗ୍ରଗତି କରି ରତନଗିରିକୁ, ସଜ କର ରଥ ମୋର ଉଡ଼ାଅ ଧ୍ୱଜାକୁ। ନାନାଦି ରଙ୍ଗ ବସ୍ତ୍ରରେ ସଜାଇ ଦିଅନ୍ତି, ତହିଁ ମଧ୍ୟ ପୁଷ୍ପମାନ ଖଞ୍ଜି ଦେଇଥାନ୍ତି। ସୁଗନ୍ଧିତ ଦ୍ରବ୍ୟମାନ ସିଞ୍ଚି ତହିଁ ପରେ, ଯେମନ୍ତେ ମନ ମୋହିବ ସୁନ୍ଦରୀ ତହିଁରେ। ନାନା ପ୍ରକାରର ଝରା ମାନ ଲଗାଇଣ, ଝଲମଲ କରୁଥାଏ ତପନ କିରଣ। ଆସ୍ଥାନ ଉଠିଲା ବୀର ଧରିଣ ମୂଷଳ, ଜେନାବଳିପୁର କମ୍ପେ ମୁଖରା ବଗୁଳ। ରଥରେ ବସିଲା ଯାଇ ସେ ମହିଷା ବୀର, ଆଜ୍ଞା ପାଇ ଚାଲିଥାନ୍ତି ଥାଟ ଅଗ୍ରସର। ମଙ୍ଗଳ ମହୁରୀ ମାନ ବାଜେ ଘନ ଘନ, ଶଙ୍ଖ ଭେରି ତୁରୀ ଶବ୍ଦ ଶୁଭୁଥାଇ କର୍ଣ୍ଣ। ବନ୍ଦାପନା କରୁଥାନ୍ତି ରାଣୀ ମାନ ମିଳି, ଚନ୍ଦ୍ରାବତୀ ମଥା ପରେ ଦିଏ ଅର୍ଘ୍ୟ ଢାଳି। ଏମନ୍ତ ସମୟେ ରାଜା କରନ୍ତି ଗମନ, ହୁଳହୁଳି ଶବଦରେ କମ୍ପଇ ଭୁବନ। ସେହି କାଳରେ ପେଚକ କର୍କଶେ ରାବଇ, ଦିବସରେ ସେହି ରାବ ଅଶୁଭ ହୁଅଇ। ଗୃଧ୍ର ପକ୍ଷୀ ଉଡ଼ୁଥାଇ ରଥର ଆଗରେ, ବାୟସେ ରାବୁଥାନ୍ତି ବାମ ପାରୁଷରେ। ମାଞ୍ଜାରୀ କଳହ କରେ ଘନ ଶବଦରେ, ବିଧବା କରେ କ୍ରନ୍ଦନ ନେତୃ ବାରି ଝରେ। ଜଳହୀନ କଳସିରେ ଧରି ଚଳେ ନାରୀ, ଅଶୁଭ ଲକ୍ଷଣ ଦିଶେ ନୟନେ ସବୁରି। ଆଦେଶ ଦିଅନ୍ତି ମନ୍ତ୍ରୀ ଚଳ ବୀରବର, ଚଳାଏ ବାହୁକ ରଥ ବାହିଣ 17। ଦଣ୍ଡ ଛତ୍ର ମାନ ଉଡ଼େ ଫର ଫର ହୋଇ, ବିଜେ କରଇ ମହିଷା ଶେର ମଣି ପାଇଁ। ଅଗ୍ରସର ହୋଇ ଯାନ୍ତି ବୀରମାନ ଯେତେ, ନାନା ଅସ୍ତ୍ରମାନ ଧରି ଚଳନ୍ତି ଯୁକତେ। କିଳି କିଳା ରାବ କରି ଚଳନ୍ତି ଗିରିକି,
ଭୟ ନାହିଁ ମନେ କାର ଅସ୍ତ୍ରକୁ ଧରିକି। ପାଦର ଧୂଳିରେ ଦିଶେ ଆକାଶ ଅନ୍ଧାର, ଦିବସ ରଜନୀ କିବା ସମ ପରକାର। ଘଟିଅଛି 10 ଦିଗ ଜଣା ନ ପଡ଼ଇ, ମାଡ଼ି ଚାଲିଛନ୍ତି ସୈନ୍ୟ ଠେଲା ପେଲା ହୋଇ। ଦେବଗଣ ରହିଛନ୍ତି ମାୟା ରୂପ ଧରି, ଗୁପତରେ ଗିରି ଶିଖେଛନ୍ତି ସର୍ବେ ପୁରୀ। କି ରୂପରେ ନାଶ ହେବ ତାଙ୍କର ଇରି, ବିନାଶ କରିବେ ଦୁର୍ଗା କେଉଁ ରୂପ ଧରି। ଏମନ୍ତ ଭାବିଣ ଦେବେ ଛନ୍ତି ଗୁପ୍ତେ ରହି, ଆସିବ ମହିଷାସୁର ଯୁଦ୍ଧେ ରତ ହୋଇ। ଛଦ୍ମବେଶେ ଯୋଗାଇବେ ଅସ୍ତ୍ର ଶସ୍ତ୍ର ମାନ, ଏହି ରୂପେ ମନେ ପାଞ୍ଚିଛନ୍ତି ଦେବଗଣ। ଶୁଣନ୍ତୁ ସମାଧି ବୈଶ୍ୟ ସୁରଥ ରାଜନ, କହନ୍ତି ହରଷ ମନେ ଚାହିଁ ତପୋଧନ। ଅପୂର୍ବ ଚରିତ ଏହି ଦେବୀଙ୍କ ଆଖ୍ୟାନ, ମହତ୍ତ ପୁରାଣ ଏହି ପଢ଼ କରି ଧ୍ୟାନ। ରାଜନବାଚ ଶୁଣି ତବ ମୁଖ ଆମ୍ଭେ ଶକ୍ତିଙ୍କ ଚରିତ, ନିସ୍ତରିଲୁ ଋଷି ବର ଲଭିବୁ ମୁକତ। ତ୍ରିକାଳଦର୍ଶୀ ଆପଣ ଜ୍ଞାନର ଭଣ୍ଡାର, ବିସ୍ତାରି କୁହନ୍ତୁ ସେହି ରାକ୍ଷସ ଯୁଦ୍ଧର। କେଉଁ ପରି ଦେବୀ ଦୁର୍ଗା ମହିଷା ସଙ୍ଗତ, ଯୁଦ୍ଧର ବୃତ୍ତାନ୍ତ କୁହ ଲଭିବୁ ତୃପତ। ବିନମ୍ର ହୋଇଣ ରାଜା କହନ୍ତି ଭାରତୀ, ସନ୍ତୁଷ୍ଟ ଲଭିଣ ଋଷି ଜାଣି ତାଙ୍କ ମତି। ଋଷିବାଚ ହରଷ ହୋଇଣ ଋଷି କହନ୍ତି ବଚନ, ଶୁଣ ଆହେ ନୃପବର ହୋଇ ହୃଷ୍ଟ ମନ। ଆସଇ ମହିଷାସୁର ମନେ କ୍ରୋଧ ବହି, ବାନ୍ଧିନେ ବସେ ସୁନ୍ଦରୀ ତା ରାଜ୍ୟକୁ ସେହି। ଅଗ୍ରତରେ ସୈନ୍ୟ ତାର ପଛେ ନୃପବର, ଚାଲିଛନ୍ତି ଯୋଦ୍ଧା ମାନେ ହୋଇ ଖରତର। ପ୍ରବେଶ ହୋଇଲେ ଯାଇ ରତ୍ନଗିରି ପାଶ, ଚାହିଁଥିଲେ ଚଣ୍ଡୀ ଗଣେ ଦେଖିଣ ହରଷ। ପ୍ରବେଶିଲେ ରତ୍ନଗିରି ନିକଟେ ଅସୁର, ଦେଖିଛନ୍ତି ଚାମୁଣ୍ଡା ଯେ ହେଲେ ତତ୍ପର। ଅସୁରଙ୍କ ସଙ୍ଗତରେ ଚଣ୍ଡୀଙ୍କର ଭେଟ, ଚଣ୍ଡୀ ଚାମୁଣ୍ଡି ଧାଇଁଲେ କରିଣକୁ ହାଟ। ଅସୁରଙ୍କ ସଙ୍ଗତରେ ଚଣ୍ଡୀଙ୍କ ସମର, ଲାଗିଗଲା ବେନିଙ୍କର ସେ ଯୁଦ୍ଧ କ୍ଷେତ୍ରର। ନ ଛାଡ଼ନ୍ତି ଚଣ୍ଡୀମାନେ ଅସୁରମାନଙ୍କୁ, ନଖେବି ଦାରିଣ କରି ପିଅନ୍ତି ରକ୍ତକୁ। ଲହ ଲହ ଜିହ୍ୱା କରି କାଳିକା ପଶଇ, ସେଣ୍ଠା ମୋଡ଼ି କଞ୍ଚା ରକ୍ତ ଆନନ୍ଦେ ପିଅଇ। ଦେଖିନ ତା କୋପ ମୂର୍ତ୍ତି ଭୟରେ ରାକ୍ଷସ, ଏଣେ ତେଣେ ପଳାଇ ସେ ଯାଆନ୍ତି ନିମିଷ। ଚଣ୍ଡୀଙ୍କର ରଣ ଦେଖି ସେ ମହିଷାସୁର, କ୍ରୋଧରେ ଗର୍ଜନ କରେ ଧରି ଧନୁଶର। ମନରେ ବିଚାର କରେ ସେ ଦୁଷ୍ଟ ଦନୁଜ, କାହିଁ ସେ ସୁନ୍ଦରୀ ନାରୀ ଭାଙ୍ଗିବି ତା ତେଜ। ବୁଲାଇଣ ଚକ୍ଷୁ ଦ୍ୱୟ ଦେଖଇ ଅନାଇ, କେଉଁଠାରେ ନେତ୍ର ତାର ଦେଖି ନ ପାରଇ। କାହିଁ ଗଲା ସେ ଦୁର୍ଦଣ୍ଡୀ ନ ଦେଖଇ ମୁହିଁ, ତାହାର ପରାଣ ନେବି କ୍ରୋଧରେ କହଇ। ମହାବଳିଆର ଯୋଦ୍ଧା ମହିଷା ଅସୁର,
କାୟା ବଢ଼ାଇ ଦେଖିଲା ଗିରିର ଉପର, ସିଂହ ଉପରେ ବସିଛି ସୁନ୍ଦରୀର ମଣି। ତାର ବେନି ସିଂହ ମଧ୍ୟ ଟେକେ ଗିରି ପୁଣି, ଆଘାତ କରିଲା ବୀର ଉପାଡ଼ି ତକ୍ଷଣି। ସମୁଦ୍ରରେ ପକାଇବି ନେଇ ମୁଁ ଏକ୍ଷଣି, ଏହା ଦେଖି ମହାମାୟା କରେ ଧନୁ ଧରି। ସରବୃଷ୍ଟି କରିଲେ ସେ ଦେବୀ ଶାକମ୍ଭରୀ, ଗର୍ଜନ କରଇ ସେ ତ ରମ୍ଭର କୁମର। ନ ରଖିବି ଜୀବନ ତା ଜୀବ ଯମପୁର, ଧରିବି ତାହାର ବାଳ କରରେ ମୋହର। ନେଇଯିବି ଜେନା ବଳି ହେବ ପତ୍ନୀ ମୋର, ଯୁଦ୍ଧ କରେ ଧନୁ ଧରି ସେ ମହିଷା ବୀର। ବେନି ସିଂହ ହଲୁଥାଏ କ୍ରୋଧରେ ତାହାର, ମାରୁଥାଇ ସରମାନ ସେହି ସୁନ୍ଦରୀକୁ। ରତନଗିରି ମଧ୍ୟରୁ ନେଇଯିବି ତାକୁ, ଏହା ଦେଖି ମହାମାୟୀ ସହସ୍ର ଭୁଜରେ। ନିକ୍ଷେପ କରୁଥାନ୍ତି ବସି ସିଂହ ପରେ, ତାହା ଦେଖି ଦୈତ୍ୟ ବୀର ହସଇ ଅଣାଇ। ସାମାନ୍ୟ ବଳାଏ ତ ଯୁଦ୍ଧ କରେ ରହି, ଦେବୀଙ୍କର ସଙ୍ଗତରେ ଯୁଦ୍ଧ ମହିଷାର। ଯୁଝୁଥାନ୍ତି ବେନି ମଧ୍ୟେ ଲାଗିଛି ସମର, ନ ଲଭନ୍ତି ଶ୍ରମ କେହି ଶରୀରେ କାହାର। ଗୁରୁତର ଯୁଦ୍ଧ ହୁଏ ଦେବୀଙ୍କ ସଙ୍ଗର, ବିତିଯାଏ ଦିବସ ଯେ ନ ହୁଅଇ ଜଣା। ଯୁଦ୍ଧରେ କେହି କାହାକୁ ନୁହନ୍ତି ଯେ ଊଣା, ମନେ ବିଚାରଇ ଦୈତ୍ୟ ମାୟା ରୂପ ଧରି। ଖଡ୍ଗରେ କାଟିବି ମୁଣ୍ଡ ଜୀବ ଯମପୁରୀ, ଯୁଦ୍ଧ ସ୍ଥାନ ଅଦୃଶ୍ୟ ହେଲା ସେ ଯେ ମହିଷା। କେଉଁ ରୂପ ଧରି ତାକୁ ମାରିବି ସହସା, ଯେତେ ଥିଲା ତୁଣି ମଧ୍ୟେ ସରମାନ ରହି। ଶୂନ୍ୟ ହୋଇ ଯାଇଅଛି କିଛି ମାତ୍ର ନାହିଁ, ଯେତେ ସର ମାରୁଛନ୍ତି ନ ମରଇ ଦୈତ୍ୟ। ମନରେ ଭାବୁଅଛନ୍ତି ହୋଇଣ ଚିନ୍ତିତ, ମହାବଳିଆର ସେ ତ ଦୃଷ୍ଟ ଦୁରାଚାର। କେମନ୍ତେ ମୃତ୍ୟୁ ହୋଇବ କରନ୍ତି ବିଚାର, ଚଣ୍ଡୀଗଣେ ରୁଷ୍ଟ ହୋଇ ମାରନ୍ତି ଅସୁର। ଜଣେ ମାତ୍ର ନ ବର୍ତ୍ତନ୍ତି ତାହାଙ୍କ ପାଶର, ଚଣ୍ଡୀଗଣ ରୁଣ୍ଡ ହୋଇ ସୈନ୍ୟଙ୍କୁ ନାଶନ୍ତି। ଶକ୍ତିଙ୍କର ନିକଟରୁ ଯୁଦ୍ଧରୁ ହାରନ୍ତି, ପିଇଯାନ୍ତି କଞ୍ଚା ରକ୍ତ ଚଁ ଚଁ କରି। କଲିଜା ଖାଆନ୍ତି ଚୋବାଇ ହସିକିରି, ନାଚନ୍ତି ଉଦଣ୍ଡ କରି ଅସୁରଙ୍କୁ ମାରି। ମହିଷା ଦେଖିଣ କ୍ରୋଧେ ଆସେ ଧୃତ କରି, ଏମନ୍ତ ସମୟେ ମାତ ମଙ୍ଗଳା କର୍ଣ୍ଣରେ। କହନ୍ତି ଗୁପତ କରି ଶୁଣ ମୋ ବାକ୍ୟରେ, ଉଲଗ୍ନ ହୋଇଲେ ନାଶ ଯିବ ସେ ଅସୁର। ଜାଣିଲେ ହୃଦୟ ମଧ୍ୟେ ଦୁର୍ଗା ସେ କାଳର, ସିଂହ ଯେ ଗର୍ଜନ କରେ କମ୍ପେ ତିନି ପୁର। ତାର ତେଜ ଦେଖି ଭয়ে କମ୍ପନ୍ତି ଯେ ସୁର। ମହିଷା ଖଡ୍ଗ ଧରିଣ ଧାମଇ କୋପରେ, ମାରିବ ସେ ରମଣୀକୁ କ୍ରୋଧ ହୃଦୟରେ। ପ୍ରଖର ଗତିରେ ଧାଏଁ ସେ ଦୃଷ୍ଟ ଦନୁଜ, ଉଲଗ୍ନ ଶରୀର ଦେଖି କ୍ଷୟ ହେଲା ତେଜ। ବଳ ତାର ଶରୀରରେ ଅପସରି ଗଲା, ଅଙ୍ଗ ପ୍ରତି ଅଙ୍ଗ ତାର ଦୁର୍ବଳ ହୋଇଲା। ଦେବୀଙ୍କର କୋପ ମୂର୍ତ୍ତି ଦେଖିଲା ଅସୁର,
ଏକାଳେ ପ୍ରହାରିଲେ 16 ତାର ବକ୍ଷର। ମହିଷା ଦେଖଇ ନେତ୍ରେ ମହାକାଳ ରୂପ। ନିଶ୍ଚୟ ଜୀବନ ଦୀପ ଲିଭିଯିବ ଭୂପ। ତୁଣ୍ଡରୁ ବାହାରି ଆସେ ମା ମୋର ତୁହି। ଶରଣ ରଖ ଜନନୀ ତୋ ପାଦେ ନମଇ। ବକ୍ଷ ଭେଦ କରେ ଶୂଳ ମହିଷା ଛାତିର। ସିଂହ କାମୁଡ଼ି ଧରଇ ବାହୁକୁ ତାହାର। ମହିଷା ମୃତ୍ୟୁ ଲୋଭି ଦୁର୍ଗାଙ୍କର ଶୂଳରେ। ଦୁଷ୍ଟ ବିନାଶ କରନ୍ତି ରତନଗିରିରେ। ଅଧା ସ୍ୱର୍ଗରେ ରହିଣ ଦେଖନ୍ତି ଅମରେ। ପୁଷ୍ପ ଦୃଷ୍ଟି କଲେ ସର୍ବେ ଦୁର୍ଗାଙ୍କ ଉପରେ। ଚଣ୍ଡୀ ଚାମୁଣ୍ଡା ଯାଇଣ ଏକ ମେଳି ହୋଇ। ଯୋଗ୍ନିଗଣ ପ୍ରବେଶିଲେ ଦୁର୍ଗା ପାଶେ ଯାଇ। 64 କୋଟି ଯୋଜନ ମିଳିଲେ ସତର। କି କରିବୁ କୁହ ଆମ୍ଭେ ଏ ରଣଭୂମିର। ଦୁର୍ଗା ଦେବୀ କହୁଛନ୍ତି ଚଣ୍ଡୀ ଗଣ ଶୁଣ। ଜଗତେ ଯେତେ ଅଛନ୍ତି ରାକ୍ଷସ ଯେ ପୁଣ। ତାହାଙ୍କରୁ ଧୀର ପିଇ ସନ୍ତୁଷ୍ଟ ଲଭିବ। ସନ୍ଥ ଜନଙ୍କୁ ପାଳିଣ ଦୁଷ୍ଟ ବିନାଶିବ। ଦୁଷ୍ଟଙ୍କୁ ଭକ୍ଷଣ କର ଯାଅ ଚଣ୍ଡୀଗଣ। ବିନାଶ କର ତାହାଙ୍କୁ ଦେଇଣ କଷଣ। ଆଦେଶ ପାଇ ଚଳିଲେ ପୃଥିବୀ ବକ୍ଷରେ। ଅସୁରଙ୍କୁ ମାରି ରକ୍ତ ପିଅନ୍ତି ଅଧରେ। ମହାକାଳୀ ଭ୍ରମୁଥିଲେ ରଣକ୍ଷେତ୍ରେ ସେହି। ପ୍ରବେଶୀ ବୋଲନ୍ତି କହ କି କରିବି ମୁହିଁ। ଚୈତ୍ର ଶୁକ୍ଳ ଦଶମୀ ତିଥି ହୋଇଥିଲା। ପୁନର୍ବସୁ ନକ୍ଷତ୍ର ଯେ କର୍କଟ ଯେ ଭୋଲା। ଅତି ଗଣ୍ଡ ଯୋଗ ସେ ଯେ ତୈଳବକରଣ। ଶୈରୀ ନାମେ ବାସରରେ ହୋଇଲା ମରଣ। ବୋଲନ୍ତି ସେ 10 ଭୁଜା ଶୁଣ ମୋ ବଚନ। କରିବେ ସରବେ ପୂଜା ଅମାବାସ୍ୟା ଦିନ। ମୋର ତ ଭୁବନ ମଧ୍ୟେ ପୂଜିବେ ଲୋନର। ଦୟା କରୁଥିବୁ ତୁହି ଭକ୍ତଙ୍କ ଉପର। ଜଗତରେ ରହିଥିବ କିରତି ତୋହର। ରକତର କ୍ଷଣି ନାମ ହେବ ତୋର ସାର। ମହିଷା ନିହତ ଦେଖି ସର୍ବଦେବଗଣ। ପୁଷ୍ପବୃଷ୍ଟି କରିଲେ ଯେ ହୋଇ ତତ୍କ୍ଷଣ। କର ଯୋଡ଼ି କରନ୍ତି ସେ ସ୍ତୁତି ଆନନ୍ଦରେ। ଅବନି ଭାର ବିନାଶ କରିଲ ମହିରେ। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ। ଜୟ ଜୟ ଦୁର୍ଗା ମାଗୋ ମହିଷା ମର୍ଦିନୀ। ଜୟ ଜୟ ଦୁର୍ଗା ମାଗୋ ଦୁଷ୍ଟ ବିନାଶିନୀ। ଜୟ ଜୟ ଦୁର୍ଗା ମାଗୋ ତ୍ରିଶୂଳ ଧାରିଣୀ। ଜୟ ଜୟ ଦୁର୍ଗା ମାଗୋ ତ୍ରିପୁର ବନ୍ଦିନୀ। ଜୟ ଜୟ ଦୁର୍ଗା ମାଗୋ ତୁ ସିଂହ ବାହିନୀ। ଜୟ ଜୟ ଦୁର୍ଗା ମାଗୋ ତ୍ରିଶୂଳ ଧାରିଣୀ। ଜୟ ଜୟ ଦୁର୍ଗା ମାଗୋ ଚଣ୍ଡ ମୁଣ୍ଡ ନାଶୀ। ଜୟ ଜୟ ଦୁର୍ଗା ମାଗୋ ଶତ୍ରୁକୁ ବିନାଶୀ। ଜୟ ଜୟ ଦୁର୍ଗା ମାଗୋ ଅଗ୍ନିର କୁମାରୀ। ଜୟ ଜୟ ଦୁର୍ଗା ମାଗୋ ଦେବ ଦୁଃଖ ହାରି। ଜୟ ଜୟ ଦୁର୍ଗା ମାଗୋ ଗର୍ବ ବିନାଶନୀ। ଜୟ ଜୟ ଦୁର୍ଗା ମାଗୋ ବିପଦ ଭଞ୍ଜନୀ। ଜୟ ଜୟ ଦୁର୍ଗା ମାଗୋ ଶକ୍ତି ସ୍ୱରୂପିଣୀ। ଜୟ ଜୟ ଦୁର୍ଗା ମାଗୋ ଭକତ ରକ୍ଷଣୀ। ଜୟ ଜୟ ଦୁର୍ଗା ମାଗୋ ଭୟଦାୟିନୀ। ଜୟ ଜୟ ଦୁର୍ଗା ମାଗୋ ଶାନ୍ତି ସ୍ୱରୂପିଣୀ।
ଜୟ ଜୟ ଦୁର୍ଗା ମାଗୋ କରୁଣା ଦାଇନୀ। ଜୟ ଜୟ ଦୁର୍ଗା ମାଗୋ ମାତୃ ସ୍ୱରୂପିଣୀ। ଏହିପରି ଦେବଗଣ ବନ୍ଦନା କରନ୍ତି। ସଙ୍କଟ ଉଦ୍ଧାର କରି ରଖିଅଛ କ୍ଷିତି। ତୋର ନାମ ଗୋଟି ଯେହୁ ଭଜଇ ଭକ୍ତିରେ। ସକଳ ବିପଦ ଯାଏ ସ୍ମରିଲେ ହୃଦୟରେ। ତୋର ନାମ ହୃଦୟରେ ରହିଥାଉ ମୋର। ଆଶ୍ରିତ କରିଛି ମାତ ପୟରେ ତୋହର। ଜନ୍ମରୁ ମୂରୁଖ ମୁହିଁ ନୁହଁଇ ପଣ୍ଡିତ। କରୁଣା ବନ୍ଦାଏ ମାତ୍ର ଝରୁ ମୋ ଶିରେ ତ। ଦୟାକରି ବସିଥିବୁ ମା ଶାରଳା ତୁହି। ଦିନହୀନ ହରିହର ତାର ନାମ ଧ୍ୟାଇ। ସର୍ବଦା ଚରଣ ତଳେ ମୋତି ଥିବ ରହି। ଲେଖୁଥିବି ପଦମାନ ଦେଉଥିବୁ କହି। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ମହିଷାସୁର ବଧ ନାମ ଅଷ୍ଟବିଂଶ ଅଧ୍ୟାୟ। 29 ଅଧ୍ୟାୟ ଅଷ୍ଟତର ଶତନାମ। ଋଷିରୁବାଚ ମେଧାଋଷି କହୁଛନ୍ତି ଶୁଣ ହେ ରାଜନ। ଦୁର୍ଗାଙ୍କ ଚରିତ ଶୁଣିଲ ଭିଣ ସୁଜ୍ଞାନ। ଦୟାମୟୀ ନାମ ତାର ଜଗତରେ ଖ୍ୟାତ। ଭକତି କରିଲେ ତାର ଦର୍ଶନ ମିଳେ ତ। ଯେ ମାୟାର ଦର୍ଶନେ ଲଭିବ ଯେ ମୁକତି। ଦୂର ହେବ ଭବ ଭୟ ନ ରହିବ ଭ୍ରାନ୍ତି। କରୁଣାର ବାରି ରହିଅଛ ଇ ପାଖରେ। କରିଲେ ସୁଦୟା ସେହି ତରିବ ସଂସାରେ। ଜଗତର କ୍ଷଣି ସେ ତ ମାତୃ ସ୍ନେହ ଦେଇ। ଆଦରେ କୋଳେଇ ନେବ କୃପା ଦୃଷ୍ଟି ବହି। ସେ ଦେବୀଙ୍କ ପାଦ ତଳେ ରଖିବ ଯେ ମତି। ସହାୟ ହୋଇବ ନିଶ୍ଚେନ ରହିବ ଭୀତି। ଶତ୍ରୁମାନେ ଦୂର ହେବେ କୃପାରେ ତାଙ୍କର। ହୃଦୟ ମଧ୍ୟରେ ଉଚ୍ଚ ଭକତି ଚିତ୍ତର। କାଳ ଭୟ ନ ରହିବ ଦୂର ହୋଇଯିବ। ସହାୟ ହୋଇଲେ ସେ ତ ମୁକତି ଲଭିବ। ଭଜନ କର ହୃଦୟରେ ଦୃଢ଼ ମାନସରେ। ସନ୍ତୁଷ୍ଟ ଲଭିବ ମାତ ତାର ଅନ୍ତରରେ। ବୈଶ୍ୟବାଚ କହଇ ସମାଧି ବୈଶ୍ୟ ଋଷିଙ୍କ ପାଖରେ। କର ଯୋଡ଼ି ପ୍ରଣମୟୀ ତାହାଙ୍କ ପୟରେ। ଆହେ ମହାଜ୍ଞାନୀ ମୁନି କରେ ନିବେଦନ। ମୁକତି ଲଭିବି ମୁହିଁ କୁହନ୍ତୁ ବଚନ। କି ରୂପରେ ସେହି ମାତା ଦୁର୍ଗାଙ୍କୁ ସେବିବୁ। କେମନ୍ତ ଦର୍ଶନ ଲଭି ସନ୍ତାପତେ ଯିବୁ। ବିନୟ ହୋଇଣ କହେ ସେ ବୈଶ୍ୟ ନାଇଁ। ବତାଇ ଦିଅନ୍ତୁ ଋଷି କୃପା ହୃଦେ ବହି। ସନ୍ତୁଷ୍ଟ ହୋଇବେ ମାତା ମୋହରି ଉପରେ। ଦର୍ଶନ ଲଭି ମୁକତି ପାଇବି ସତରେ। କରୁଛି ମିନତି ଆହେ ତପିବର ମୁହିଁ। ଦୟା କରିଣ ମୋତେ ଯେ ଦିଅନ୍ତୁ ବତାଇ। ରାଜନବାଚ ଶୁଣିଣ ସୁରଥ ରାଜା ଦେବୀଙ୍କ ଚରିତ। କୃତାର୍ଥ ହୋଇଲା ଚିତ୍ତ ଶୁଣି ସ୍ଥିର ଚିତ୍ତ। ଆହେ ତପୋଧନ ମୋତେ କୁହନ୍ତୁ ବୁଝାଇ। କି ରୂପରେ ସେବା ତାଙ୍କ କରିବଇ ମୁହିଁ। ନ ଜାଣଇ ସେବା ପୂଜା ଜପ ତପ ମନ୍ତ୍ର। ନ ଜାଣଇ ଭକ୍ତି ମୁହିଁ ରାଜ କାର୍ଯ୍ୟ ବ୍ୟସ୍ତ। କ୍ଷତ୍ରିୟ କୁଳରେ ଜାତ ପ୍ରଜା ପାଳନରେ। ମତି ରହିଥାଏ ମୋର ଶତ୍ରୁ ଜୀବ ଦୂରେ। କେଉଁ ରୂପରେ ପୂଜିବି ଦେବୀଙ୍କ ପୟର। କେଉଁ ରୂପ ତାହାଙ୍କର କୁହନ୍ତୁ ସତର।
କେମନ୍ତେ ଲଭିବି ମୁହିଁ ରାଜ୍ୟ ଧନ ମାନ, ପାଇବି ମୋ ପ୍ରିୟ ରାଣୀ କହିବ ବଚନ। ଶତ୍ରୁମାନେ ଦୂର ହେବେ ଭୟ ମୋ ନଥିବ, ପ୍ରିୟ ମୋର ପ୍ରଜାମାନେ ଶାସନ ମୋହେବ। ରାଣୀ ମୋର ପାଖେ ରହି ମନକୁ ମୋହିବ, ଧନ ସମ୍ପଦ ସକଳ ଭଣ୍ଡାରେ ରହିବ। କୁହନ୍ତୁ ହେ ତପନିଧି ପୂଜିଲେ ଦୁର୍ଗାଙ୍କୁ, ମାନସମ ପୂର୍ଣ୍ଣ ହେବ ଲଭିବି ରାଜ୍ୟକୁ। କେଉଁ ସ୍ଥାନରେ ପୂଜିବି ଆହେ ମୁନିବର, ତୁମ୍ଭରି ନିର୍ଦ୍ଦେଶ ପାଇ ସେବିବି ପୟର। ଦୟା କରି ବତାଇଣ ଦିଅନ୍ତୁ ସକଳ, ଉଚ୍ଛନ୍ନ ହେଉଛି ମନ ପ୍ରାଣ ମୋ ବିକଳ। ତବ ଚରଣ ତଳରେ କରୁଛି ଗୁହାରି, କେମନ୍ତେ ଲଭିବି ମାତ ଜଗତ ଈଶ୍ୱରୀ। ଦୟା କରିଲେ ଲଭିବି ସକଳ ସମ୍ପଦ, ରାଜଧନ ଲୋଡ଼ା ମୋର ମନେ ଯାଉ ଖେଦ। ଋଷିବାଚ ବୈଦୟନ୍ତୀ ମୁନିବର ଶୁଣ ହେ ରାଜନ, ଧୀର ଚିତ୍ତେ ସ୍ଥିର ମନେ କର ହୃଦେ ଧ୍ୟାନ। ମାତା ଦୁର୍ଗାଙ୍କର ନାମ କରିବ ସ୍ମରଣ, ଗଙ୍ଗା ଜଳେ ସ୍ନାନ କରି ଶୁଦ୍ଧ ମନେ ଜାଣ। ବାଲୁକା ମଧ୍ୟରେ ବସି ଏକ ମୂର୍ତ୍ତି କରି, ତାର ଚାରି ଦିଗେ ଚ୍ୟୁତ ପଲବ ଯେପରି। ପୋତିବ ମନେ କରି ନ ହୋଇ ଯେ ଚଞ୍ଚଳ, ମୂର୍ତ୍ତିକାର ପାରୁଷରେ କଳସରେ ଜଳ। ପୂରଣ କରି ରଖିବ ଦୁର୍ଗା ନାମ ଧରି, ଚ୍ୟୁତକେ ବଦରି ଦେବ ହୃଦ ସ୍ଥିର କରି। ପୂର୍ବରୁ ଯେଉଁ ବାଲୁକା ହସ୍ତରେ ତୁମ୍ଭର, ଗଠନ କରିଥିବ ସେ ନିରେଖି ତହିଁର। ଅଙ୍ଗୁଳିରେ ମୂର୍ତ୍ତି ଏକ କରିବ ଗଠନ, ଦୁର୍ଗାଙ୍କର ନାମ ଗୋଟି କରୁଥିବ ଧ୍ୟାନ। ବନୁ ଯେଉଁ ପୁଷ୍ପମାନ ଆଣିଥିବ ତହିଁ, ଖଞ୍ଜି ଦେବ ତହିଁ ମଧ୍ୟେ ଦୁର୍ଗା ନାମ ଧ୍ୟାଇ। ତହିଁର ବ୍ରତେ ବସି ସ୍ମରଣ କରିବ, ଓମ୍ ଦୁର୍ଗା ଦେବୀ ନାମ ତୁଣ୍ଡରେ ଗାଇବ। ଶୁଦ୍ଧ ସ୍ନାନ ଶୁଦ୍ଧ ମନ ଶୁଦ୍ଧ ବସ୍ତ୍ର ତୋର, ପରିଧାନ କରିଥିବ ହୃଦ ଶୁଦ୍ଧ ସାର। ସ୍ମରି ଭକ୍ତିରେ ଡାକିବ ଲୟରେ ତୁମ୍ଭର, କର ଯୋଡ଼ି ଧ୍ୟାନ କରି ଧ୍ୟାଇବ ପୟର। ଚଞ୍ଚଳନ କରି ମନ ସ୍ଥିର କରିଥିବ, ଗଢ଼ିଥିବା ମୂରତିକୁ ଲୟରେ ଆଣିବ। ହୃଦୟ ମଧ୍ୟରେ ଧ୍ୟାନ କରିବ ତାହାକୁ, ସ୍ମରଣ କରିବ ସେହି ମୂରତି ରୂପକୁ। ସେ ରୂପକୁ ହୃଦ ପଦ୍ମେ ରଖିବ ଯତ୍ନରେ, ଡାକୁଥିବ ଦୁର୍ଗା ନାମ ଧରି ଯତନରେ। ଚକ୍ଷୁକୁ ମୁଦ୍ରିତ କରି ଊର୍ଦ୍ଧ୍ୱରେ ରଖିବ, ପଦ୍ମ ଆସନରେ ବସି ଦୃଢ଼େ ଡାକୁଥିବ। ଓଙ୍କାର ଶବ୍ଦରେ ତାର କମ୍ପିବ ଆସନ, ଅସ୍ଥିର ହୋଇବ ସେ ତ ଆସିବ ବହନ। ଭକତିରେ ଡାକୁଥିବ ନାମ କୁସୁମରି, ଭକତି ବିନା ମୁଁ କର୍ତ୍ତି ନାହିଁ ତିନି ପୁରୀ। ଜୟ ଗୋ ଜଗତ ମାତା ସୁଦୟା ତୁ କର, ଜୟ ଗୋ ଜଗତ ମାତା ନାମ ତୋ ପୟର। ଜୟ ଗୋ କରୁଣାମୟୀ ଭୟ ନିବାରିଣ, ଜୟ ଗୋ କରୁଣାମୟୀ ବିପଦ ରକ୍ଷଣ। ଜୟ ଗୋ କରୁଣାମୟୀ ଦୁର୍ଗା ନାମ ତୋର, ଜୟ ଦୁର୍ଗତି ନାଶିନୀ ବାରେ ଦୟା କର। ଜୟ ଦୁର୍ଗତି ନାଶିନୀ ମାତ ଶାକମ୍ଭରୀ, ଜୟ ଦୁର୍ଗତି ନାଶିନୀ ନାମ ତୋ ଗୌରୀ।
जय दुर्गति नाशिनी गर्भ विनाशिनी जय दुर्गति नाशिनी महिषा मर्दिनी जय दुर्गति नाशिनी शक्ति प्रदायिनी जय दुर्गति नाशिनी मुक्ति प्रदायिनी सिंह पृष्ठे विजे करु दुर्गा नाम बही संकट काल रे रक्षा करु महामाई शत्रु संहार करु तु क्रोध रूप बही दश भुजे दशायुध शोभा पाउ थाई पुणी तो सहस्र भुज हेउ कोप भरे तोर आश्रित जनकु रखी सरधारे जेतते भक्ति चित्तरे करई गुहारी विपद खंडन हुए रखु स्नेह करी हे मात करुणामयी दया कर तुत हे मात करुणामयी तो पादे आश्रित हे मात करुणामयी शत्रु विध्वंसिनी हे मात करुणामयी शक्ति स्वरूपिणी हे मात करुणामयी दिय दर्शन हे मात करुणामयी रख गो संतान हे मात करुणामयी हरंक घरणी हे मात करुणामयी गणेश जननी हे मात करुणामयी गिरिराज सुता हे मात करुणामयी अजनी संभूता हे मात करुणामयी गर्भ करुणास हे मात करुणामयी सर्वस्थाने वास हे मात करुणामयी कल्याणदायिनी हे मात करुणामयी शांति स्वरूपिणी हे मात करुणामयी विद्या प्रदायिनी हे मात करुणामयी ज्ञान प्रदायिनी हे मात करुणामयी ब्रह्म स्वरूपिणी हे मात करुणामयी जोग स्वरूपिणी हे मात करुणामयी दरिद्र भंजनी हे मात करुणामयी तृप्ति प्रदायिनी हे मात करुणामयी शक्ति ओ साहस हे मात करुणामयी जाहृदे कर बास हे मात करुणामयी निद्रा रूपे बही हे मात करुणामयी अग्नि रूप तुही हे मात करुणामयी कैलास नंदिनी हे मात करुणामयी शंकर मोहिनी हे मात करुणामयी उमा नाम तोर हे मात करुणामयी जगत उद्धार हे मात करुणामयी वैष्णवी रूपिणी हे मात करुणामयी देव उद्धारिणी हे मात करुणामयी तुही नारायण हे मात करुणामयी अरक्ष रक्षण हे मात करुणामयी दानव नाशनी हे मात करुणामयी संतान पालिनी हे मात करुणामयी त्रिशूल धारिणी हे मात करुणामयी त्रिताप नाशिनी हे मात करुणामयी त्रिपुर बंदिनी हे मात करुणामयी खर्पर धारिणी हे मात करुणामयी नागराज सुता हे मात करुणामयी रखु सुता सुता हे मात करुणामयी चंड मुंड नासु हे मात करुणामयी रक्त बीज शोषु हे मात करुणामयी धृति रूपा तुही हे मात करुणामयी क्षमा नाम बही हे मात करुणामयी तु माया रूपिणी हे मात करुणामयी सोहा स्वरूपिणी हे मात करुणामयी माया रूप तोर हे मात करुणामयी दया तोर सार
ହେ ମାତ କରୁଣାମୟୀ କ୍ଷୁଧାରୁ ପଥର, ହେ ମାତ କରୁଣାମୟୀ ତୃଷାରୁ ପାସାର, ହେ ମାତ କରୁଣାମୟୀ ତୁହି ତ ମଙ୍ଗଳା, ହେ ମାତ କରୁଣାମୟୀ ତୁହି ତ ସାରଳା, ହେ ମାତ କରୁଣାମୟୀ ତୁହି ସରସ୍ୱତୀ, ହେ ମାତ କରୁଣାମୟୀ ତୁହି ବୀଣାଦନ୍ତ୍ରୀ, ହେ ମାତ କରୁଣାମୟୀ ତୁହି ମା ଗାୟତ୍ରୀ, ହେ ମାତ କରୁଣାମୟୀ ତୁହି ମା ସାବିତ୍ରୀ, ହେ ମାତ କରୁଣାମୟୀ ମୁକ୍ତି ପ୍ରଦାୟିନୀ, ହେ ମାତ କରୁଣାମୟୀ ତୁହି କାତ୍ୟାୟନୀ, ହେ ମାତ କରୁଣାମୟୀ ଖର୍ପର ଧାରିଣୀ, ହେ ମାତ କରୁଣାମୟୀ ତୁ ପ୍ରେମ ରୂପିଣୀ, ହେ ମାତ କରୁଣାମୟୀ ଛାୟା ଯେ ରୂପିଣୀ, ହେ ମାତ କରୁଣାମୟୀ ଲଜ୍ଜା ନିବାରିଣୀ, ହେ ମାତ କରୁଣାମୟୀ ହାସ୍ୟ ଲାସ୍ୟମୟୀ, ହେ ମାତ କରୁଣାମୟୀ ଖ୍ୟାତି ତୋ ବ୍ୟାପୀ, ହେ ମାତ କରୁଣାମୟୀ ଦୁଷ୍ଟ କରୁ ହତ, ହେ ମାତ କରୁଣାମୟୀ ମୋହି କୃପାଳିତ, ହେ ମାତ କରୁଣାମୟୀ ଦୁରିତ ନାଶିନୀ, ହେ ମାତ କରୁଣାମୟୀ ଜଗତ ଜନନୀ, ହେ ମାତ କରୁଣାମୟୀ ସନ୍ଥ ଜନ ପାଳୁ, ହେ ମାତ କରୁଣାମୟୀ ପରମ ଦୟାଳୁ, ହେ ମାତ କରୁଣାମୟୀ ଶୋକ ନିବାରିଣୀ, ହେ ମାତ କରୁଣାମୟୀ ଶକ୍ତି ସ୍ୱରୂପିଣୀ, ହେ ମାତ କରୁଣାମୟୀ ପିନ୍ଧିଛି ନବାସ, ହେ ମାତ କରୁଣାମୟୀ ପୂର୍ଣ୍ଣ ଅଭିଳାଷ, ହେ ମାତ କରୁଣାମୟୀ ତୃତୀୟ ନୟନେ, ହେ ମାତ କରୁଣାମୟୀ ଦେଖୁ ଅନୁକ୍ଷଣେ, ହେ ମାତ କରୁଣାମୟୀ କୃପା ଦୃଷ୍ଟି ଦେଇ, ହେ ମାତ କରୁଣାମୟୀ ରଖ ଚରଣର, ହେ ମାତ କରୁଣାମୟୀ ସନ୍ତାନକୁ ତୋର, ହେ ମାତ କରୁଣାମୟୀ ରଖ ଚରଣର, ସକଳ ମୋର ଗଣେ ବସିଣ ଧ୍ୟାନରେ, ବେଦବର ସ୍ତୁତି କରେ କର ଯୋଡ଼ି ସ୍ଥିରେ, ଦୟାମୟୀ ନାମ ତୋର ଯୁଗେ ଯୁଗେ ଥାଉ, ଉଦ୍ଧାର କର ଗୋ ମାତ ଅସୁରଙ୍କ ଦାଉ, ସର୍ବଦେବ ଗଣ ମାନେ କରୁଅଛୁ ସ୍ତୁତି, ଯୁଗେ ଯୁଗେ ରହିଥାଉ ତୋର ଏହି ଖ୍ୟାତି, କରି ପ୍ରଣିପାତ ହୃଦେ କରନ୍ତି ଗୁହାରି, ନିର୍ଦ୍ଦୟ ନ ହେବୁ ମାତ ତୁହି ଶାକମ୍ଭରୀ, ଅଷ୍ଟତର ଶତ ନାମ ଯେ କରେ ପଠନ, ଧନ ଜନ ପରିପୂର୍ଣ୍ଣ ହୁଇତା ପୂର୍ଣ୍ଣ, ପ୍ରଭାତରେ କି ମଧ୍ୟାହ୍ନେ ଭକତି ମନରେ, ତ୍ରିସନ୍ଧ୍ୟାରେ ଯେ ପଢ଼ଇ ପ୍ରଣମି ପାଦରେ, ଶତ୍ରୁ ଭୟ ଦୂର ହୁଏ ଦଣ୍ଡକ ମଧ୍ୟରେ, ରାଜଦ୍ୱାରେ ଶ୍ମଶାନରେ ପଢ଼ଇ ସତୋରେ, ସହାୟ ହୁଅନ୍ତି ମାତା ସନ୍ତୁଷ୍ଟ ଚିତ୍ତରେ, ବିପଦ ଭଞ୍ଜନ ହୁଏ ଦେବୀଙ୍କ କୃପାରେ, ଅପୁତ୍ରିକ ଥିଲେ ପୁତ୍ର ପ୍ରାପ୍ତ ହୋଇ, ବିଦ୍ୟାହୀନ ହୋଇଥିଲେ ବିଦ୍ୟା ପ୍ରାପ୍ତ ହୋଇ, ସକଳ କାମନା ତାର ହୁଇ ପୂରଣ, ସର୍ବକର୍ମରେ ତା ଖ୍ୟାତି ବଢ଼ଇ ତକ୍ଷଣ, ସେ ଦେବୀଙ୍କ ଚରଣରେ କଲେ ନୀତି ଧ୍ୟାନ, ମହାନ ହୋଇବ ନିଶ୍ଚୟ ଲଭି ଦିବ୍ୟ ଜ୍ଞାନ, ଅଷ୍ଟତର ଶତ ନାମ ବେଦବର କହି, ମହତ ପୁରାଣ ଏତ ଦୁର୍ଗା ନାମ ବହି, ହରିହର ପାତ୍ର କରେ ମାତା ପାଦେ ଧ୍ୟାନ, ତାହାଙ୍କ ଦୟାରେ ଲେଖେ ଚରିତ ମହାନ, ସେହି ତ ସାରଳା ମାତ କଣ୍ଠେ କରିବାସ, ବତାଇ ଦିଅନ୍ତି ଯାହା କରିଣ ଅଭ୍ୟାସ, ସପନରେ ଦୃଶ୍ୟ ହୁଏ ରଜନୀ ମଧ୍ୟରେ, ଲେଖିଥାଏ ତାହା ମୁହିଁ ଦିବସ ସନ୍ଧ୍ୟାରେ,
ନୁହଁ ସୁଜ୍ଞାନୀ ମୁହିଁ ପଢ଼ି ନାହିଁ ପାଠ ମାତାଙ୍କ ଦୟାରେ ଲେଖେ ନ କରିଣ ମଠ ସହାୟ ହୁଅ ଗୋ ମାତ ଦିନହୀନ ପରେ ଲେଖୁଥିବି ଶେଷ ଯାଏ ସୁମରି ହୃଦୟରେ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ପୂଜା ବିଧି ଅଷ୍ଟୋତ୍ତର ସତ୍ୟନାମ ସ୍ତୋତ୍ର ପଠନେ ନାମ 29 ଅଧ୍ୟାୟ।